ରକ ମନ୍ଦିର ମଧ୍ୟ ସାରା ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧ, କାହିଁକି ନା ବାବା ବିମଲେଶ୍ୱର ଏଠି ପୂଜା ପାଆନ୍ତି ଓ ଆଜି ମଧ୍ୟ ଯେତେବେଳେ ଜାଗର ରହିଛି କେଉଁଠି ନା କେଉଁଠି ମନ୍ଦିର ପରିସରରେ ଅଧିକ ଭକ୍ତଙ୍କ ମଧ୍ୟ ଭିଡ଼ ଆପଣମାନେ ଦେଖି ଆପଣ ଦେଖିପାରୁଥିବେ ଯେ କିଭଳି ଭକ୍ତ ଯେତେବେଳେ ଆଜି ଜାଗର ରହିଛି ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିଛି। ଆଉ ଅନ୍ୟପଟେ ଦେଖନ୍ତୁ ଯେ ଯେଉଁ ହିସାବରେ ଭକ୍ତ ଆଜି ଜାଗର ପାଇଁ ଆସୁଛନ୍ତି, ଲମ୍ବା ଲାଇନ୍ ଲାଗିଛନ୍ତି, ଗୋଟିଏ ପରେ ଗୋଟିଏ ଭକ୍ତ ଭିତରକୁ ଯାଉଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି। ଦୁଇଟି ଲାଇନ୍ ଲାଗିଛି, ଗୋଟିଏ ପଟେ ପୁରୁଷ ଅନ୍ୟ ପଟେ ମହିଳା, ଦୁଇଟି ଲାଇନ୍ରେ ଭିତରକୁ ଯାଉଛନ୍ତି, ପ୍ରବେଶ କରୁଛନ୍ତି। କିନ୍ତୁ ଯେଉଁ ମନ୍ଦିର ଭିତର ଗୃହ ଅଛି ସେ ଗୃହକୁ ସମସ୍ତଙ୍କୁ ବାରଣ କରାଯାଇଛି, କାହିଁକିନା କୋଭିଡ଼ ଯୋଗୁଁ କେବଳ ବାହାରେ ଦର୍ଶନ କରିବେ, ତାଙ୍କ ନଡ଼ିଆ ଧୂପ ଫୁଳମାଳ ବାହାରେ ଥୋଇକି ବା ଦୀପ ଧୂପ ବାହାରେ ଦେଇକି ଯିବେ, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଯେତେବେଳେ ଆଜି ଦିନ ତମାମ ଜାଗର ରହିବ, ଏଠି ରାତିରେ ମହାଦୀପ ଉଠିବ, ତାକୁ ନେଇକି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତିଜ୍ଞା ରଖିବା ଯେ ଅଛନ୍ତି ମନ୍ଦିର ମନ୍ଦିର ଯେଉଁ ଅଛନ୍ତି ପୂଜକମାନଙ୍କ ତାଙ୍କର ମଧ୍ୟ ପ୍ରତିଜ୍ଞା ରଖିବା। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସମୟରେ ସାଜସଜ୍ଜା କରାଯାଉଛି, ପ୍ରତିଜ୍ଞା ରଖିବା କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ଦେଖୁଛୁ। ଆଜ୍ଞା କ'ଣ କହିବେ, କ'ଣ ଏବେ ରୀତିନୀତି ସେ ପୂଜା ଚାଲୁଛି, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି? ଏବେ ତ ବାବାଙ୍କର ସବୁ ରୀତିନୀତି ଭଲ ଭାବରେ ଚାଲିଛି, ଯେଉଁଟାକି ଏବେ ଚାଲିଛି ବାବାଙ୍କର ଶିବ ପାର୍ବତୀ ଯେଉଁଟାକି ରାଜାରାଣୀ ବେଶ କୁହନ୍ତି, ଯେଉଁଟା ସେ ବେଶଟା ଏବେ ଚାଲିଛି ବର୍ତ୍ତମାନ। ବାବାଙ୍କ ରାଜାରାଣୀ ବେଶ କରାଇ ତାପରେ ବିମାନରେ ତାଙ୍କୁ ବସା ହେବ, ତାପରେ ମନ୍ଦିର ଭିତରେ ହେବ ବାବାଙ୍କର ଶୃଙ୍ଗାର ବେଶ, ତାପରେ ସବୁ ରୀତିନୀତି। ତାପରେ ଆମର ସନ୍ଧ୍ୟାରେ ଅଛି ହୋତାବରଣ, ତାପରେ ଅଛି ଆମର ଷୋହଳ ପୂଜା, ତାପରେ ମହାଦୀପ ରାତି 4:30ରେ ମହାଦୀପ ଚଢ଼ିବ। ସକାଳୁ ମନ୍ଦିର ଖୋଲିଲେ ଭକ୍ତଙ୍କ ଭିଡ଼ କେମିତି ରୁହେ? ଆମେ ତ ହାରାହାରି ସକାଳ 4:00ରୁ ଆମେ ମନ୍ଦିର ଖୋଲି ସାରିଲୁଣି, ଯେଉଁଟାକି ଆମର ନୀତିକାନ୍ତି ସବୁ ସରିଲାଣି, ତାପରେ ବାବାଙ୍କର ଏବେ ପହିଲି ଭୋଗ ଲାଗିସାରିଲାଣି, ତାପରେ ସେ ଏବେ ଖାଲି ଲୋକଙ୍କର ଖାଲି ଦର୍ଶନ ଚାଲିଛି, ଯେଉଁଟାକି କୋଭିଡ଼ କଟକଣା ନିୟମ ମାନିକିନି। ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ବେଶ ଉଷା କରାଯାଇଛି, ଅନ୍ୟ କଥା ରହୁଥିଲେ କୋଭିଡ଼ କଟକଣା ଦୃଷ୍ଟିରୁ ସମସ୍ତଙ୍କ ପ୍ରକାର ବ୍ୟବସ୍ଥା ମଧ୍ୟ ହେଉଛି ଯାହା ପୂଜକ କହୁଥିଲେ। ଆଉ କିଛି ଏଇ ମନ୍ଦିର କମିଟିର କିଛି କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ରଖିବା, ଆଜ୍ଞା କାଣା କହିବେ, ଆଜି ଜାଗର ରହିଛି କେନ୍ତା କେନ୍ତା ପ୍ରସ୍ତୁତି କରିଛ, ଲୋକଙ୍କ ଭିଡ଼ 2 ବର୍ଷ ପରେ ଏଇଟା ଟିକେ ଅଧିକା ଭିଡ଼ ଦେଖିବାକୁ ମିଳୁଛି? ଏଇଟା ଆଜ୍ଞା ମୁଁ ଗୋଟେ ଦର୍ଶନାର୍ଥୀ, ମୁଇଁ ଦର୍ଶନାର୍ଥେ ପ୍ରାୟ ପ୍ରତିବର୍ଷ ଆସେ, ବୁଝିଲେ ଆଜ୍ଞା। ଆଉ ମାନେ ବିଗତ ବର୍ଷ କରୋନା ଲାଗି ବନ୍ଦ ହେଇଥିଲା, ଏନ୍ତା ଏକା ଚାଲିଥିଲା, ଏ ବର୍ଷ ସ୍ୱାଭାବିକ ହିସାବରେ ଟିକେ ଚାଲିଛି। ହଁ ଆଉ ତା ପୂର୍ବ ବର୍ଷ ଆଜ୍ଞା ଆପଣ ଏଠି ଫଟୋ ଉଠାଇ ନଥାନ୍ତେ, ଆପଣଙ୍କୁ ସମୟ ନଥାନ୍ତା ମୋ ପାଖରେ କଥା ହେବା ଲାଗି, ଏତେ ଭିଡ଼। ହଁ ଆଉ ପ୍ରଭୁଙ୍କ କୃପା ଆଜ୍ଞା ମୁଁ ଅବର୍ଣ୍ଣନୀୟ, ବୁଝିଲେ। ମୁଁ ପ୍ରତିବର୍ଷ ମୁଁ ଶିବରାତ୍ରିରେ ଆସେ, ଶ୍ରାବଣ ଆସେ, ଦର୍ଶନ କରିକରି ମୁଁ ଯାଏ ମୋ ପ୍ରତି ଏଠି ଆନନ୍ଦ ଆଜ୍ଞା ଯେ ପାଇଛି ସେ ଜାଣିଛି।